ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ମୁଁ ଏବେ ପନିର ଦୋକାନକୁ ଆସିଛି, କାହିଁକି ନା ଆମର ଆଜି ପନିର ରେସିପି ହେବ। ତ କିଛି ମିଠା ବି ନେବାର ଥିଲା, ତ ନେଇକି ଆସିଲୁ। ଏବେ ଘରେ ପହଞ୍ଚି ଗଲୁ। ମିଠା ଦେଖି କିଛି ସ୍ପେଶାଲ ଅଛି ବୋଲି ଭାବୁଛନ୍ତି କି? ନା, କିଛି ବି ସ୍ପେଶାଲ ନାହିଁ। ସେମିତି ହିଁ ମିଠା ଖାଇବାକୁ ବହୁତ ଇଚ୍ଛା ଲାଗିଲା। ସେଥିପାଇଁ କିଛି ମିଠା, ରାବିଡ଼ି ଏବଂ ପନିର ଏବଂ ପନିର ମସଲା ମଧ୍ୟ ନେଇକି ଆସିଛୁ। ଏବେ ଆମେ ମିଠା ଖାଇବୁ। ଖାଇସାରିଲା ପରେ ଆମର ବନା ହେବ ପନିର ସବଜି। ତ ମୋ ଭିଡ଼ିଓରେ ଲାଗି ରୁହନ୍ତୁ, ଆଗକୁ ପନିର କେମିତି ବନା ହେବ ଦେଖିପାରିବେ। ଏବେ ଆମର ପନିର କାଟା ହେବ, ଯାହାକି ଆମର ବଡ଼ ବଡ଼ ପିସ୍ରେ କାଟା ହେବ। ବଡ଼ ବଡ଼ ପିସ୍ରେ କାଟିଲେ ଆମର ସବଜି ବହୁତ ଭଲ ଦେଖାଯାଏ। ତ ଏବେ ଆମର କୋବି, ଫୁଲକୋବି ମଧ୍ୟ କାଟା ହେବ। ଆମର ଫୁଲକୋବି କଟା ସରିଯାଇଛି। ତ ଏବେ ଆମର ପନିର ଫ୍ରାଏ ହେବ, ଏଇ ଦେଖିପାରୁଥିବେ। ତ କିଛି ପନିରକୁ ଆମେ ଏମିତି ଓଲଟେଇ ଦେବା। ତାପରେ ଆମେ ଟିକେ ମେରୁନ୍ କଲର୍ ହେଇଗଲେ ପନିରକୁ ଆମର ଓହ୍ଲାଇ ଦେବା, ଯାହାକି ଆମର ଏବେ ଫୁଲକୋବି ଫ୍ରାଏ ହେଉଛି, ଦେଖିପାରୁଥିବେ। ଏବେ ଆମର ଫ୍ରାଏ ହେବା ସରିଯାଇଛି। ତ ଏବେ ଆମେ କିଛି ତେଲ ନେବା, ତାପରେ କିଛି ତେଜପତ୍ର ଏବଂ ଆମର ଗୋଲମରିଚ ସବୁ, ଡାଲଚିନି ସବୁ ନେଇକି ପକା ହେବ। ତାପରେ କିଛି ପିଆଜ ମଧ୍ୟ ଫ୍ରାଏ ହେବ। ଫ୍ରାଏ ହେଲା ପରେ କିଛି ମସଲା ପକା ହେବ, ଅଦା ପେଷ୍ଟ, ଆମର ଲଙ୍କା, ଟିକେ ପାଣି ଦେଇକି ଏବେ ଆମର ଟମାଟୋ ଫ୍ରାଏ ହେବ। ମସଲାକୁ ଭଲକି କଷି ଦିଆଯାଇଛି। ଏବେ ଆମର କିଛି କଞ୍ଚା ଲଙ୍କା ଏବଂ ଆମର ଗରମ ମସଲା ପକା ହେବ। ତାପରେ ଭଲକି ସେଟା କଷା ହେଇସାରିଲା ପରେ ଆମର ମସଲା ମଧ୍ୟ ରେଡ଼ି ହୋଇଯାଇଛି, ଏଇ ଦେଖିପାରୁଥିବେ। ଏବେ ଆମର ଫ୍ରାଏ ହୋଇଥିବା ପନିର, ଫୁଲକୋବି, ଆଳୁ ମଧ୍ୟ ସେଠି ପକା ହେବ। ତାପରେ ଆମର ଭଲକି ସେଟା କଷା ହେବ। ତାପରେ ଯାଇକି କଷା ହେଲା ପରେ ଆମର ପନିର ମସଲା ଦିଆହେବ। ତ ଏଇ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଆମର ପନିର ସବଜି ରେଡ଼ି ହେଇଯାଇଛି। ତ କିଛି ଧନିଆ ପତ୍ର ଦେଇଦେବା, ଯାହାକି ଅଧିକ ଟେଷ୍ଟ ଲାଗିବ। ତ ଏମିତି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଦୟାକରିକି ଜଣେଇବେ। ତ ଚାଲନ୍ତୁ ଖାଇକି ଦେଖିବା ପନିର ସବଜି କେମିତି ଲାଗୁଛି। ତ ୱାଓ, ବହୁତ ହି ଟେଷ୍ଟି ଲାଗୁଛି। ଏତିକିରେ ରହିଲି। Bye bye, thank you for watching.